ଦିନ କେଇଟା ପରେ ଶାରଦୀୟ ଦୁର୍ଗାପୂଜା, ଏଥିପାଇଁ ଚଳଚଞ୍ଚଳ କଟକ ସହର। ଭାଇଚାରାର ସହର କଟକରେ ବିଭିନ୍ନ ସମ୍ପ୍ରଦାୟର ବ୍ୟକ୍ତି ବସବାସ କରୁଥିବା ବେଳେ ତେଲୁଗୁ ସମ୍ପ୍ରଦାୟ ପକ୍ଷରୁ ଆରମ୍ଭ ହୋଇଛି ମିନି ଦଶହରା ପର୍ବ। ଅକ୍ଟୋବର 1ରୁ 3ଟି ପର୍ଯ୍ୟାୟରେ ଷୋହଳ ପୁଅ ମା ପୂଜା ଆରମ୍ଭ କରିଛନ୍ତି ତେଲୁଗୁ ସମ୍ପ୍ରଦାୟ। ସହରର ଦିୱାନ ବଜାର, ବାଉଁଶଗଳି, ବକ୍ସି ବଜାର, ଜଗନ୍ନାଥ ବଲ୍ଲଭ, ପେନ୍ସନ୍ ଲେନ୍, ପଟ୍ଟାପୋଲ, ତିନିକୋଣିଆ ବଜାର, କୁତା ଖାଇ ଆଦି ଅଞ୍ଚଳରେ ମହା ଆଡମ୍ବରର ସହ ଏହି ପୂଜା ପାଳନ କରାଯାଉଛି। ନଦୀରୁ ଷୋହଳ ପୁଅ ମାଙ୍କ ଘଟ ସ୍ଥାପନା କରି ଆଣିବା ସହ ପୂଜାରେ ହସଖୁସିରେ ପୁଣି ମେଲାଇ ଦେଇଥାନ୍ତି ତେଲୁଗୁ ସମ୍ପ୍ରଦାୟ। ମାଙ୍କ ପୂଜା ସହ ଜମୁଛି ମାନସିକଧାରୀଙ୍କ ଭିଡ଼। ମାଙ୍କ ନିକଟରେ ମାନସିକ ରଖିଲେ ତାହା ପୂରଣ ହେଉଥିବାରୁ ରାଜ୍ୟ ତଥା ରାଜ୍ୟ ବାହାରୁ ମାନସିକ ରଖି ଏଠାକୁ ଆସୁଛନ୍ତି ଭକ୍ତ। ଆମର ବିଗତ ପୂର୍ବଜମାନେ ଯେତେବେଳେ 150 ବର୍ଷ ପୂର୍ବରୁ ଆସିଥିଲେ ସେ ସମୟରେ ଆମର ପୂର୍ବଜ ଏଇଟା କରି ଆସୁଛନ୍ତି। ଆଉ ଏ ପୂଜା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଗ୍ରାମଦେବୀ ଆନ୍ଧ୍ରପ୍ରଦେଶରେ ଯେତେବେଳେ ଆମର ପୂର୍ବଜମାନେ ଏ ଅଞ୍ଚଳକୁ ପଳେଇ ଆସିଥିଲେ, ବସନ୍ତ ହାଡ଼ଫୁଟି ଯେତେବେଳେ ହେଇଥିଲା ଗୋଟେ ବର୍ଷ, ବୋଧେ ମାଙ୍କୁ ଛାଡ଼ିକି ଆସୁ, ବୋଧେ ସେଥିପାଇଁ ଆମ ଅଞ୍ଚଳରେ ବସନ୍ତ ହାଡ଼ଫୁଟି ହେଇଛି ବୋଲି ଅନୁମାନ କରି 80-90 ବର୍ଷ ତଳେ ଏହି ପୂଜାଟା ଆରମ୍ଭ କରି ଆସୁଛନ୍ତି। ଏହି ପୂଜା ମାନସିକ ଯେଉଁମାନେ କରିଥାନ୍ତି ନିଶ୍ଚୟ ସେମାନେ ଫଳପ୍ରଦ ହେଉଛନ୍ତି। ସୋମବାର ଦିନ ଆଣିଲା ପରେ ସମସ୍ତଙ୍କ ପ୍ରତି ଘରେ ଗୋଡ଼ ଧୁଆ ହୁଏ ମାଙ୍କର। ଆଣିଲା ପରେ ସୋମବାର ଦିନ ଏଠି ଏବେ ଯୋଉ ଦୀପ ଜଳଉଛନ୍ତି ସେଇଟା ହୁଏ। ତାପରେ ମଙ୍ଗଳବାର ଦିନ ସମସ୍ତଙ୍କ ଘରୁ ଘଟ ଉଠିବ। ତାପରେ ସନ୍ଧ୍ୟାରେ ପୁଣି ଧୁମଧାମ ସେ ମାଙ୍କୁ ପଠାଯିବ ମନ୍ଦିରକୁ। ଆଣ୍ଡ ଗଲାବେଳେ ଟିକେ ଦୁଃଖ ହୁଏ, ପୁଣି ୱେଟ କରିବାକୁ ପଡିବ ପୁଣି ବର୍ଷ ପାଇଁ, କାରଣ ପୁରା ଉତ୍ସାହଟା ପଳେଇବ। ଭାଇଚାରାର ସହରରେ ଷୋହଳ ପୁଅ ମା ପୂଜା ଦେଖିବାକୁ ଜମୁଛି ଭିଡ଼। ବାଜା ରୋଷଣୀରେ କମ୍ପୁଛି ଚତୁର୍ଦ୍ଦିଗ। ମାଙ୍କ ଦର୍ଶନ ସହ ପରିବାରର ମଙ୍ଗଳ ମନାସୁଛନ୍ତି ଭକ୍ତ। ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ୍ ମଧ୍ୟ ଏହି ପୂଜାରେ ଯୋଗ ଦେବା ସହ ମାଙ୍କ ଆଶୀର୍ବାଦ ନେଇଛନ୍ତି। ଦେଖନ୍ତୁ, ଆଜି ଷୋଳମାପଙ୍କ ପୂଜା ଏବଂ ସାରା କଟକ ସହର ଉତ୍ସବ ମୁଖରିତ ହୋଇଛି। 14 ଅଞ୍ଚଳରେ ଏ ପୂଜା ପାଳନ କରାଯାଉଛି ଏବଂ 14 ବିଭିନ୍ନ ସାହିରେ କାର୍ଯ୍ୟକ୍ରମ ଚାଲିଛି। ଅଭୂତପୂର୍ବ ଏବଂ ଏହା କଟକ ଛଡ଼ା କେଉଁଠି ପାଇବେ ନାହିଁ। ତେଣୁ ଦିବନ ବଜାର ତେଲୁଗୁ ସାହିରେ ଆଜି ଯେପରି ଭାବରେ ପୂଜା ପାଳନ କରାଯାଉଛି ଏବଂ ସମସ୍ତଙ୍କୁ ଏକାକାର କରିଦେଇଛନ୍ତି, ସବୁ ରାଜନୈତିକ ବ୍ୟକ୍ତି ବିଭିନ୍ନ ଧର୍ମ ଜାତିରେ ସମସ୍ତେ ଏକତ୍ରିତ ହୋଇଛନ୍ତି ଆମନ୍ତ୍ରଣ ରକ୍ଷା କରି, ଇଏ ଏକ ବିରଳ ଦୃଶ୍ୟ ଏବଂ ଆଶା କରୁଛି କେବଳ କଟକରେ ହିଁ ସମ୍ଭବ। ତେଲୁଗୁ ସମ୍ପ୍ରଦାୟର ଏହି ପୂଜାରେ ଏକାଠି ହୋଇଛି ପୁରା ସହର। ଷୋହଳ ପୁଅ ମା ପୂଜାକୁ ଏକତ୍ର ଭାବେ ପାଳନ କରି ଭାଇଚାରାର ପରିଚୟ ଦେଉଛି କଟକ ସହର। କଟକରୁ ଭିଡିଓ ଜର୍ନାଲିଷ୍ଟ ଅଞ୍ଜନଙ୍କ ସହ ଦେବାଶିଷ ଧରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।